ମୋର ତ ବୈଠକ ବସିଥିଲା, ତାପରେ ପ୍ରାର୍ଥୀ ଚୟନ କଥାଟା ନିଷ୍ପତ୍ତି ହେଇନାହିଁ ଏବଂ ଆଜି ଆମର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମହୋଦୟ ଆମ ଓଡ଼ିଶାକୁ ପୁନର୍ବାର ଗସ୍ତ କରୁଛନ୍ତି। ଆଜି ସନ୍ଧ୍ୟା 7ଟାରେ ଆମର ବୈଠକ ଅଛି, ସେଇଠି ଆଲୋଚନା ହେଲା ପରେ କ'ଣ ନିଷ୍ପତ୍ତି ନିଆଯିବ ଏବଂ ବୋଧେ ଆସନ୍ତାକାଲି ଭିତରେ ପ୍ରାର୍ଥୀ କଥା ଘୋଷଣା ହେବ ବୋଲି ମୁଁ ଅନୁଭବ କରୁଛି। ତେଣୁ ପ୍ରଭାରୀ ଆସିଲା ପରେ ଆଲୋଚନା ହେଲା ପରେ ରାଜ୍ୟ ଏକ ନିଷ୍ପତ୍ତି ନେବ ଏବଂ ଠିକ୍ ଢଙ୍ଗରେ ଲଢ଼େଇ ଲଢ଼ିବ ଯେ ଭାରତୀୟ ଜନତା ପାର୍ଟି ପିପୁଲିଆରୀ କିଭଳି ଭାବରେ ସ୍ଥାନ ଅଧିକୃତ କରିବ ସେ ବାତାବରଣ ତିଆରି କରିବ।